ପିଲାମାନେ ଆସ ଆଜି ଆମେ ସଂଖ୍ୟା ଗଣନା କରି ଶିଖିବା। ପ୍ରଥମେ ତୁମ କିଛି ଚିତ୍ର ଦେଖେଇବି, ତୁମେ ଟିକେ ସେ ଚିତ୍ରରେ ଗଣିବ, ତାପରେ ଆମେ ଅନ୍ୟ ସଂଖ୍ୟା ସବୁ ଗଣି ଶିଖିବା। ଦେଖିଲ ଏଇ ଚିତ୍ର, ଏଇଟା ଗୋଟେ ଏପଲର ଚିତ୍ର ନା? କେତୋଟା ଏପଲର ଚିତ୍ର ଅଛି? ଗୋଟିଏ। ତାପରେ ଏପଟେ ଦେଖିଲ ଏଇଠି କଦଳୀର ଚିତ୍ର ଅଛି, ଦେଖିପାରୁଛ ନା? ଗଣିଲ କେତୋଟି କଦଳୀର ଚିତ୍ର ଅଛି? 1 2 ଦୁଇଟି କଦଳୀର ଚିତ୍ର ଅଛି। ତାପରେ ଏଇ ଚିତ୍ରକୁ ଦେଖିଲ, ଏଇଠି କେତୋଟି କୋଳିର ଚିତ୍ର ଅଛି? କେତୋଟି କୋଳିର ଚିତ୍ର ଅଛି ଦେଖିବା? 1 2 3। ତାପରେ ଏପଟେ ଦେଖିଲ କେତୋଟି କାକୁଡ଼ିର ଚିତ୍ର ଅଛି? 1 2 3 4ଟି। ଏଇଠି ଦେଖ ପିଲେ, ଏଇଠି ଜଣଙ୍କ ହାତର ଚିତ୍ର ଅଛି। ହାତରେ କେତୋଟି ଆଙ୍ଗୁଠି ଅଛି ଗଣିବା? 1 2 3 4 5। ତମ ହାତରେ ଦେଖିଲ ଗୋଟିଏ ହାତରେ କେତୋଟି ଆଙ୍ଗୁଠି ଅଛି? 5ଟି ଅଛି ନା? ଠିକ୍ ଅଛି ସୁନା ପିଲା। ଏବେ ଆମେ ଦେଖିବା, ମୁଁ କେତୋଟି ତୁମକୁ କାଠି ଦେଖେଇବି, ଆମେ ସେ କାଠି ଗଣିବା ଶିଖିବା। ଆଚ୍ଛା, ଏଠି ଦେଖ କେତୋଟି କାଠି ରଖିଲି? ଗୋଟିଏ। ୟାକୁ କହିବା ଗୋଟିଏ ବା 1। ଆଚ୍ଛା, ଏବେ କେତୋଟି କାଠି ହେଲା? 2ଟି। ଏବେ କେତୋଟି କାଠି ହେଲା ଦେଖିବା? 1 2 3ଟି। ଏବେ କେତୋଟି କାଠି ହେଲା ଦେଖିବା? 1 2 3 4। ଏବେ କେତୋଟି କାଠି ହେଲା କହିଲ ଦେଖି? 1 2 3 4 5। ଏବେ କେତୋଟି କାଠି ହେଲା? 1 2 3 4 5 6। ଆଚ୍ଛା, ଏବେ କେତୋଟି କାଠି ହେଲା ଦେଖିବା? ଗଣିବା। 1 2 3 4 5 6 7। 7 ପରେ ଏବେ କେତୋଟି କାଠି ହେଲା? 1 2 3 4 5 6 7 8। ଏବେ ଆଉ ଗୋଟେ କାଠି ରଖିବା। ଏବେ ଗଣିବା। 1 2 3 4 5 6 7 8 9। ଏବେ ଆମେ 9 ଯାଏଁ ଗଣିବା ଶିଖିଲେ। ଆମେ ସେମିତି ପତ୍ରରେ, କାଚ ଗୋଲିରେ ଆମେ ମଧ୍ୟ ଘରେ ବସି ଗଣି ପାରିବା। ଆଉ ଏବେ କ'ଣ କରିବା? ଏବେ ଆମେ ଦେଖିବା ଏସବୁ ଅଙ୍କ ଗୁଡ଼ାକ କେମିତି ଲେଖା ହୁଏ। ଆଚ୍ଛା, ଏଇ ଦେଖିଲ, ଏଇଟା ହେଉଛି 1। 1 ମାନେ ଗୋଟିଏ କାଠି ହେବ। ତାପରେ ଅଛି 2। 2 ମାନେ ଦୁଇଟି କାଠି ହେଲା। ତାପରେ ଲେଖା ହେଇଛି 3। 3 ମାନେ 3ଟି କାଠି ହେଲା। ତାପରେ ଲେଖା ହେଇଛି 4। 4 ମାନେ 4ଟି କାଠି ହେଲା। ଦେଖିପାରିଲ? ତାପରେ ଲେଖା ହେଇଛି 5। 5 ମାନେ 5ଟି କାଠି ହେଲା। ତାପରେ ଅଛି 6। 6 ମାନେ 6ଟି କାଠି ହେଲା। ଏବେ ଯିବା 7 ପାଖକୁ। ଦେଖ, ଏଇଟା ହେଉଛି 7। 7 ମାନେ କେତୋଟି କାଠି ହେବ? 7ଟି କାଠି ହେବ। 7ଟି କାଠି ହେଲା। ତାପରେ ଆମେ ଆସିବା 8। 8ରେ କେତୋଟି କାଠି ହେବ? ଏବେ ହେବ 8ଟି କାଠି ହେବ। ଆମେ ଏମିତି ରଖିକି ଗଣି ପାରିବା। ତାପରେ 9। 9ରେ 9ଟି କାଠି ହେବ। ସବୁଯାକ କାଠିକୁ ଆମେ ଗଣି ପାରିବା। ଆମେ ଏମିତି ଘରେ ପେନ୍, ପେନସିଲ୍, କାଚ ଗୋଲି ନହେଲେ ଗୁଡ଼ି କେଉଁଥିରେ ବି ଆମେ ଗଣି ପାରିବା। ଏବେ ଆମେ ଦେଖିବା, ମୁଁ କିଛି ଗାର କାଟି ଦେଇଛି। ଘରେ ବି ଆମେ ଖାତାରେ ଗାର କାଟି ପାରିବା। ଏଇଠି 1, ତାପରେ 1 ପରେ 1 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ତାପରେ 8, ତାପରେ 9। ଏମିତି ଆମେ 1ରୁ 9 ଯାଏଁ କାଠି, ପେନସିଲ୍, ପେନ୍ ଯେକୌଣସି ଜିନିଷରେ ବି ଗଣି ପାରିବା। ଏବେ ଆମେ ଗଣିଲେ ଆଉ ଅଙ୍କ ଗୁଡ଼ାକ ଦେଖିଲେ। ନେକ୍ସଟ ଆର କ୍ଲାସ୍ରେ ଆମେ କେମିତି ଲେଖିବା ମୁଁ ଶିଖେଇବି।